ହ୍ୟାଲୋ ହାଇ ସାଙ୍ଗମାନେ ବର୍ତ୍ତମାନ ଆମର କଡ଼େଇ ବସି ଯାଇଛି ସାଙ୍ଗମାନେ ଦେଖନ୍ତୁ। ଆଉ କଡ଼େଇକୁ ଆମେ ଟିକେ ଗରମ କରିଦେବା, ତା ଦ୍ୱାରା ଆମେ ପକାଇଦେବା ସେମିଆ ସାଙ୍ଗମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭିଡ଼ିଓ ଆପଣ ବୁଝିପାରିବେ କ'ଣ କରାହେଉଛି। ଆଉ ଏଇ ଟାଇପ୍ର ଯଦି ଆପଣ ଯଦି କେବେ କରିଥିବେ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ବର୍ତ୍ତମାନ ଆମେ ସେମିଆ ଘାଣ୍ଟି ଦେଇକି ସବୁ ଆମର ସେମିଆ ଭଜା ହେଇଯାଇଛି, ରେଡ଼ି ହେଇଯାଇଛି। ତାପରେ କଡ଼େଇରେ ଆମେ କିଛି ପାଣି ଦେଇଥିବା, ଆଉ କଡ଼େଇଟା ପାଣି ଗରମ ହେଲା ପରେ ଆମେ ସେମିଆ ଯେଉଁ ଭାଜିଥିବା ସେମିଆକୁ ଆମେ ପକାଇଦେବା ସାଙ୍ଗମାନେ ଦେଖନ୍ତୁ। ତାପରେ ଆମେ ଟିକେ ଘାଣ୍ଟି ଦେବା ସେମିଆକୁ, ତାପରେ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା ସାଙ୍ଗମାନେ। ସିଝି ସାରିଲା ପରେ କିଛି ସମୟ ପାଇଁ ଆମେ ପକାଇଦେବା ଚିନି, ଯେତିକି ଆବଶ୍ୟକ ସେତିକି ଚିନି ପକାଇଦେବା। ତାପରେ ଅମୁଲଟା ପକାଇଦେବା ସାଙ୍ଗମାନେ। ଅମୁଲ ପକାଇ ଦେଲା ପରେ ତାକୁ ଭଲ ଭାବରେ ଟିକେ ଆଉ ଥରେ ଘାଣ୍ଟି ଦେବା ତାକୁ ଭଲ ଭାବରେ। ତାପରେ କିଛି ସମୟ ଆମେ ସିଝିବା ପାଇଁ ତାକୁ ଛାଡ଼ିଦେବା। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ଆମର ସେମିଆ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି ଲାଗୁଛି ଗୋଟେ ଲାଇକ୍ କରିଦେବେ। ଆଉ ନୂଆରେ ଯଦି ଆସିଥିଲେ ଆମ ଚ୍ୟାନେଲକୁ ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରୁ ଦେଖିପାରିବେ ନୂଆ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ ଆମର ସେମିଆ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆପଣ ଏଇ ଟାଇପ୍ର କେବେ ଖାଇଥିବେ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗୁଛି ଲାଇକ୍ କରିଦେବେ ସାଙ୍ଗମାନେ।